ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ମଥାନୀ ଛକ ନିକଟରୁ ଗତକାଲି ବିଳମ୍ବିତ ରାତ୍ରିରେ କଲିକତାରୁ ଧାମରା ଯାଉଥିବା ନିଗମ ନାମକ ଏକ ଘରୋଇ ବସ୍ରୁ ବିପୁଳ ପରିମାଣରେ ଚୋରା ଏସିଡ୍ ଜବତ କରିଛି ବସ୍ତା ଥାନା ପୋଲିସ। ଏହି ଘଟଣାରେ ବସ୍ତା ପୋଲିସ ବସ୍ଟିକୁ ଜବତ କରି ଡ୍ରାଇଭର ସମେତ 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ତେବେ ଏ ସମ୍ପର୍କରେ ବସ୍ତା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।